নমস্কার, জয় জগন্নাথ। ମୋ ନାଁ ବିବେକ କୁମାର ସିଂ। ମୁଁ ଦୀର୍ଘ 10 ବର୍ଷ ହେଲାଣି ବେଙ୍ଗଲୋରରେ କାମ କରୁଛି, କାରଣ ଆମ ଓଡ଼ିଶାରେ କାମ ନାହିଁ। ମୋ ଭଳିଆ ଓଡ଼ିଶାବାସୀ ଅନେକ ବାହାର ଦେଶରେ କାମ କରୁଛନ୍ତି, ଯେମିତି ଗୁଜୁରାଟ, ବେଙ୍ଗଲୋର, ହରିୟାଣା, ତାମିଲନାଡ଼ୁ ଏମିତି କାମ କରୁଛନ୍ତି, କିନ୍ତୁ ଓଡ଼ିଶାରେ କାମ ନାହିଁ। ବିଗତ 25 ବର୍ଷ ହେଲାଣି ଆମ ଓଡ଼ିଶାରେ ବିଜେଡ଼ି ସରକାର ଅଛି, ହେଲେ ଆମ ଓଡ଼ିଶାବାସୀଙ୍କ ପାଇଁ କାମ ନାହିଁ, ଯାଉଛନ୍ତି ବାହାରକୁ କାମ କରିବାକୁ। ତ ଆପଣମାନେ କ'ଣ ବିଜୟ ସରକାର ପୁଣି ଭୋଟ ଦେବେ କି? ସେ ପୁଣି ଜଣେ ବର୍ତ୍ତମାନ ତାମିଲନାଡ଼ୁରୁ ଆସି IAS ଅଫିସର ଆମ ଓଡ଼ିଶାରେ ସରକାର କରୁଛନ୍ତି। ଦିନ ଥିଲା ଦେଶକୁ ଇଂରେଜ ସରକାର ଶାସନ କରୁଥିଲା, କିନ୍ତୁ ଏବେ ଜଣେ ତାମିଲ ଆସି ଶାସନ କରୁଛି ମଧ୍ୟ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆମ ଓଡ଼ିଶାବାସୀଙ୍କୁ କି ତମେ ସେ ଭୁଲ